ଦାଦା, ଟିକେ ଆଉ ଆଗକୁ ପଳେଇ ଆସନ୍ତୁ, କାଉଣ୍ଟର ଭଲ ଆସିବ। ଟିକେ ଆଉ ଟିକେ ଚାରି ଏପଟକୁ ପକେଇଦେଲେ ସନ୍ତୋଷ ହବ। ଏ ଦୁଇଟା ଫ୍ୟାନ୍ ଅଫ୍ କରିଦେଲ। ଷ୍ଟାର୍ଟ ହେଲା, ବନ୍ଦ କରିବା। ଆଉ ଏଇଟା ଚାଲିବ। ଥଣ୍ଡା ପିଇ ସାରିଲଟି? ଦାଦା, ଯିବା। ଯିବା। ଦାଦା। ପରିବା ଦର ବଢୁଛି, ଯାହାକୁ ନେଇକି ବର୍ତ୍ତମାନ ଆମର ସାମ୍ବାଦିକ ସମ୍ମିଳନୀ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜଣାଇବା ପାଇଁ ରାଜ୍ୟବାସୀଙ୍କୁ ଚାହୁଁଛନ୍ତି? ଜୟ ଜଗନ୍ନାଥ। ଆଜି ହେଲା ବଳଦେବଙ୍କର ଜନ୍ମଦିନ। ଆଜି ବହୁତ ଗୋଟେ ପବିତ୍ର ଦିନ ଓଡ଼ିଶା ପାଇଁକି, ଯାହା ଓଡ଼ିଆ ଭାଷା ପାଇଁକି, ଓଡ଼ିଶାର ଜନସାଧାରଣ ପାଇଁ, 404 କୋଟି 50 ଲକ୍ଷ ଲୋକଙ୍କର ଜନସାଧାରଣ ପାଇଁକି ଆଜି ସମସ୍ତିକି ମୋର ଅଭିନନ୍ଦନ। ଆଜି ଗୋଟେ ଭଲ ଦିନ। ଭଲ ଦିନରେ ଗୋଟେ ଖରାପ ଖବରକୁ ମୁଁ ଆପଣମାନଙ୍କୁ ଡାକିଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ସମସ୍ତେ ଉପସ୍ଥିତ ରହିଥିବାରୁ। ତେଣୁ ମୋର ଗୋଟେ କାଲି ସକାଳ ନ୍ୟୁଜ୍ରେ ବାହାରିଛି ଯେ ସୁଧାକର ପଣ୍ଡା ବୋଲି ଜଣେ ବ୍ୟକ୍ତି କଞ୍ଚା ପରିବା ବ୍ୟବସାୟର ସଭାପତି ବୋଲି ପରିଚୟ ଦେଇ ସେ ଏଭଳି ଗୋଟେ ସରକାର ବିରୋଧାଚରଣ କରିଛନ୍ତି, ଆଉ ଜନସାଧାରଣ ପାଖରେ ଗୋଟେ ବହୁତ ବଡ଼ ସମସ୍ୟା ଭଳିଆ ଛିଡ଼ା କରାଇଛନ୍ତି, ଯେଉଁଥିପାଇଁ କି ଆଜି କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି ଭୁବନେଶ୍ୱର, ଭୁବନେଶ୍ୱର ମହାଜନ ସଂଘର ସଭାପତି, ଓଡ଼ିଶା ବ୍ୟବସାୟୀ 50 ଲକ୍ଷ ଲୋକଙ୍କର ସଭାପତି ହିସାବରେ ମୁଁ କବିରାଜ ସ୍ୱାଇଁ, ମୁଁ ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପଏଣ୍ଟ କରୁଛି। ଯାହା ସୁଧାକର ପଣ୍ଡା କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ତାହା ସ୍ୱାଗତଯୋଗ୍ୟ ନୁହଁ। ସେ ସମ୍ପୂର୍ଣ୍ଣ ରୂପେ ମିଛ କଥା ସରକାରର ବିରୋଧରେ କହି, ବ୍ୟବସାୟୀମାନଙ୍କ ବିରୋଧ କହି, ଜନସାଧାରଣଙ୍କୁ ଆମ ବିରୁଦ୍ଧରେ ମତାଇବା ପାଇଁକି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି। ସୁଧାକର ପଣ୍ଡା କିଏ? ସୁଧାକର ପଣ୍ଡା ହେଉଛନ୍ତି ମର୍ଚାଣ୍ଟ ଆସୋସିଏସନର ସଭାପତି କ'ଣ ଅଛନ୍ତି ଓଡ଼ିଶାର, ଆମେ ଜାଣିନୁ, କିନ୍ତୁ ଅଛନ୍ତି ବୋଲି ଆମେ ଶୁଣୁଛୁ କିଛି, କିନ୍ତୁ ଜାଣିନୁ। କିନ୍ତୁ ଆମର କିଛି ଦିନ ତଳେ ଆମର ସଭାପତି ଆଇଗିନିଆରେ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ତାଙ୍କୁ ଗୋଟେ ଅସ୍ଥାୟୀ ଭାବେ ତାଙ୍କୁ କରାଯାଇଥିଲା। କିନ୍ତୁ ତାଙ୍କୁ ସେଥିରୁ ଏଇଭଳିଆ ସରକାର ବିରୋଧ ପ୍ରଚାର କରିଥିବାରୁ ତାଙ୍କୁ ସେଥିରୁ ବି ବହିଷ୍କାର କରିଦିଆଯାଇଥିଲା। ସୁଧାକର ପଣ୍ଡାଙ୍କ ନାଁରେ ଆପଣ ଏଫଆଇଆର ଦେଲେଣି କି? ଆମେ ଆପଣଙ୍କ ଦ୍ୱାରା 24 ଘଣ୍ଟା ତାଙ୍କୁ ସମୟ ଦେବୁ। ଏଣୁ ତାପରେ ଯଦି 24 ଘଣ୍ଟା ଭିତରେ ସିଏ ସରକାରଙ୍କୁ କ୍ଷମା ପ୍ରାର୍ଥନା ସହ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ବ୍ୟବସାୟୀ ଭାଇମାନେ ତ ବ୍ୟବସାୟରେ ଯିବେ, କିନ୍ତୁ ସରକାର ପାଖରେ ଯେଉଁ ତଥ୍ୟ ଥୋଇଛନ୍ତି ବା ସରକାର ନାଁରେ ମିଛ କହିଛନ୍ତି, ତାଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଜନସାଧାରଣଙ୍କୁ ଯେଉଁ ବିଭ୍ରାନ୍ତିକର କଥା କହିଛନ୍ତି, ତାଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି 24 ଘଣ୍ଟା ଭିତରେ ଆପଣଙ୍କ ଜରିଆରେ, ମୁଁ କ୍ୟାପିଟାଲ ଥାନାରେ କଞ୍ଚା ପରିବା ମହାସଂଘ ତରଫରୁ ମୁଁ ଦେବି ଏଫଆଇଆର। ମହାଜନ ସଂଘ ତରଫରୁ ମୋର ସେକ୍ରେଟାରୀ ଅଛନ୍ତି ହୃଷିକେଶ ଓଝା ବି ଦେବେ। ଏଣୁ ତାଙ୍କ ନାଁରେ ଏଫଆଇଆର ଦେବା ସତ୍ତ୍ୱେ ଯଦି ଜନସାଧାରଣ ବ୍ୟବସାୟୀମାନେ ତାଙ୍କ ଘର ଆଗରେ ଷ୍ଟ୍ରାଇକ୍ କରିକି ବା ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବନି କି ସରକାର ଦାୟୀ ରହିବେନି, ସେ ନିଜେ ଏଥିପାଇଁ ଦାୟୀ ରହିବେ। ମହାସଂଘ ସଭାପତି ଏଠି ବସୁଛନ୍ତି, ମାର୍କେଟ ସଭାପତି ବସୁଛନ୍ତି, ସେ କେମିତି କହିଦେଲେ ଯେ ଟମାଟୋ 80 ଟଙ୍କା? କ'ଣ ତଥ୍ୟ ଅଛି ସାର୍ ଟିକେ ଆପଣ? ନାଇଁ, ତଥ୍ୟଟା ହେଉଛି 2-3 ଦିନ, ମାନେ 8 ଦିନ ତଳେ ଗୋଟେ ଭୁଲ ଡିସିସନ୍ ହେଇଯାଇଥିଲା। ଭୁଲ ଡିସିସନ୍ ଆମର ଟ୍ରାଫିକ୍ ଡିସିପି ବୁଝି ନ ପାରିକି ଗାଡ଼ି ଗୁଡ଼ାକୁ 4-5 ଘଣ୍ଟା ଛିଡ଼ା କରିଦେଇଥିଲେ, ଯେଉଁଥିପାଇଁ କି ବାହାର ରାଜ୍ୟରୁ କିଛି ଗାଡ଼ି ବନ୍ଦ ହେଇଯାଇଥିଲା। ଆଉ ତା ଉପରେ ଯେତେବେଳେ ଆମେ ତାଙ୍କ ସାଥିରେ ଆଲୋଚନା କଲୁ, ଆପଣ ଏଭଳି କରିବେ ତାହେଲେ ଆମେ ତ ବାହାର ରାଜ୍ୟ ବି ଆମକୁ ଫୋନ୍ କଲା, ଗାଡ଼ି ପଠାଇବ ନାହିଁ। ଆନ୍ଧ୍ରା ଟ୍ରାନ୍ସପୋର୍ଟ ମନା କଲା, ବେଙ୍ଗଲୋର ଟ୍ରାନ୍ସପୋର୍ଟ ମନା କଲା, ତାମିଲନାଡ଼ୁ ଟ୍ରାନ୍ସପୋର୍ଟ ମନା କଲା। ମାନେ ଯେତେବେଳେ ମନା କଲେ, ଆମେ ତଥ୍ୟ ଖୋଜିଲା ବେଳକୁ ଡିସିପି ପାଖରେ ପହଞ୍ଚିଲା ବେଳକୁ ଡିସିପି କହିଲେ, ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବ ଅର୍ଡ଼ର ଅଛି, ସେଇଟା ପୂର୍ବ ଅର୍ଡ଼ରଟା ଆଉ ସେଇ ରୋଡ଼ ଦେଇକି ଯାଉନି, କ୍ରାଇମ୍ ହେଇପାରୁନି। ତେଣୁ ଆପଣ ସିପିଙ୍କ ସାଥେ ଦେଖା କରନ୍ତୁ। ସିପି ଯଦି ଆକୁ ପରାମର୍ଶ ଦେବେ, ମୋର କିଛି କହିବାର ନାହିଁ। ଆମେ ଯାଇକି ଅନୁପ କାନୁନଗୋଙ୍କ ସହାୟତାରେ ସିପିଙ୍କୁ ଦେଖା କଲୁ। ସିପି ଆମ ସାଥିରେ ସମ୍ପୂର୍ଣ୍ଣ ଆଲୋଚନା କଲେ, ତଥ୍ୟ ବି ଜାଣିଲେ, ସତ୍ୟତା ବି ପାଇଲେ। ସିଏ ସେଠୁ ସେଇଦିନଠୁ ତାକୁ ପୁଣି ଖୋଲା କରିଦେଲେ। କହିଲେ, ନାଇଁ ନାଇଁ, ଯାହା ଯେମିତି ଚାଲିଛି, ଆଇଗିଣିଆ ପର୍ଯ୍ୟନ୍ତ ଗାଡ଼ି ଆସିବ, 1 ନମ୍ବରକୁ ଯେମିତି ଗାଡ଼ି ଯିବା କଥା ଭୁବନେଶ୍ୱରକୁ ଯିବ, ଯେମିତି ସବୁ ରାଜ୍ୟକୁ ଯାଉଛି ଯିବ, ଜିଲ୍ଲାକୁ ଯାଉଛି ଯିବ। ତେଣୁ ତା ହେଲା ହେଇଗଲା। ଚିଠାଟି ଆପଣ ସେଇ 3-4 ଦିନ ଟମାଟୋ ବଜାରଟା ଟିକେ ଉଞ୍ଚା ହେଇଯାଇଥିଲା। ବାହାର ରାଜ୍ୟ ଗାଡ଼ି ଦେଇନଥିଲା, ବନ୍ଧା ଟିକେ ଉଞ୍ଚା ହେଇଯାଇଥିଲା। ଯାହା ବି 100 ଟଙ୍କା ଟପି ନଥିଲା, ନିମିତ ଥିଲା। ଏବେ କର୍ଣ୍ଣାଟକରେ 100 ଟଙ୍କା, ମାନେ 1000 ଟଙ୍କା ଟ୍ରେ ହେଲେ ଆମେ 900 ଟଙ୍କାରେ ତାଙ୍କଠୁ କିଣିକି ଆଣି ଏଠି ବିକୁଛୁ। ଆମର ଲକ୍ଷାଧିକ ଟଙ୍କା ଏବେ ଲସ୍ ବି ଚାଲିଛି। କିନ୍ତୁ ଏ ଯେଉଁ ଭଳିଆ ଲୋକ ଯାଇକି ଭାରତ ସରକାରଙ୍କ ବାଚସ୍ପତିକି ଦେଖା କରିବା ବୋଲି କହିବା, ଇଏ କେତେ ସ୍ୱାଗତ ଯୋଗ୍ୟ, ଆପଣମାନେ ଏହାକୁ ଅନୁଧ୍ୟାନ କରନ୍ତୁ। ଆଜ କାଲିର ବଜାର ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି। ମୋର ଯେଉଁ କାଲି ବଜାର ପୋଟଳ ହେଉଛି ପାଞ୍ଚ ପ୍ରକାର। ଭାରତବର୍ଷରେ ପୋଟଳ ଓଡ଼ିଶାରେ ସର୍ବପ୍ରଥମ, ଭାରତୀୟ ହିସାବରେ ଓଡ଼ିଶା ଦେଶରେ ଯେଉଁ ରାଜ୍ୟର ଲୋକମାନେ ସମସ୍ତେ ପରିବା ଖାଇବାରେ ଅଧିକା ରୁହନ୍ତି, କଞ୍ଚା ପରିବା। ଏଣୁ ଏଇଟା ସାଧା ରାଜ୍ୟ, ଏଠି ଅଧିକା ପରିବା ବି ହୁଏ। ଏଣୁ ଏଠି ପୋଟଳ 5 ପ୍ରକାର ଅଛି। ଗୋଟେ ନୟାଗଡ଼ ଟାଇପ୍ର ଆସେ ଦେଶୀ ପୋଟଳ, ଗୋଟେ ସମ୍ବଲପୁରରୁ ଆସେ, ସିଏ ଗୋଟେ ଲମ୍ବା ଟାଇପ୍ର ଦେଶୀ ପୋଟଳ। ୱେଷ୍ଟ ବେଙ୍ଗଲରୁ 3-4 ପ୍ରକାର ପୋଟଳ ଆସେ, ଯାହା ଗୋଟେ ମଞ୍ଚା ପୋଟଳ, ଗୋଟେ ମାଟି ପୋଟଳ, ଗୋଟେ ହେଉଛି ଆମର ଦେଶୀ ପୋଟଳ ଟାଇପ୍ର। ସେଠି ଏମିତି 5 ପ୍ରକାର ପୋଟଳ ରହେ, ଯାହାର ଆଜିର ମୂଲ୍ୟ ବି ବଜାରରେ 20 ଟଙ୍କାରୁ 30 ଟଙ୍କା, 35 ଟଙ୍କା, ଦେଶୀ ପୋଟଳ 40 ଟଙ୍କା, ଯାହା 50 ଟଙ୍କା ପର୍ଯ୍ୟନ୍ତ ପୋଟଳ ରେଟ୍ ଅଛି। ବାଇଗଣ କାଲିର ରେଟ୍ 12 ଟଙ୍କାଠୁ 30 ଟଙ୍କା ପର୍ଯ୍ୟନ୍ତ ଅଛି। ଲୋକାଲ୍ ବାଇଗଣ 30 ଟଙ୍କା, କିନ୍ତୁ ଅନ୍ୟାନ୍ୟ ବାଇଗଣ 12 ଟଙ୍କାଠୁ। ସେମ୍ ଯେମିତି ସମାଜରେ, ମଣିଷ ସମାଜରେ ଅଛି ତଳ ଉପର, ସେମିତି ପରିବାରେ ବି ତଳ ଉପର ଅଛି। କିନ୍ତୁ ସମସ୍ତଙ୍କୁ ମୁଁ ସବୁବେଳେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଛି ଯେ ଆପଣମାନେ 1 ନମ୍ବର ହାଟକୁ ଆସନ୍ତୁ। ଆପଣ ପରିବା ରେଟ୍ ନିଶ୍ଚିନ୍ତ ଆପଣ ଘର ପାଖରେ 100 ଗ୍ରାମ କିଣିବେ, 50 ଗ୍ରାମ କିଣିବେ, ସିଏ 5 ହାତ ହେଲାବେଳେ ନିଶ୍ଚୟ ସେଇଟା ଘର ପାଖରେ ଉଞ୍ଚା ହେବ। ତାକୁ ମିଡ଼ିଆ ମାଧ୍ୟମରେ ଦିଆଯାଏନି ଯେ ରେଟ୍, ପରିବା ରେଟ୍ ଏଇଆ ହେଲା। କିନ୍ତୁ 1 ନମ୍ବର ହାଟରେ ହୋଲସେଲର ମଣ୍ଡିରେ ସମ୍ପୂର୍ଣ୍ଣ ଆମର କମ୍ପ୍ୟୁଟର ସହ ବାହାର ରାଜ୍ୟକୁ ଯେଉଁ ଚାଲାଣ ଯାଉଛି ତା ବି ଫିଡ଼ିଂ ହେଇକି ଅଛି। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି କେଉଁ ରେଟ୍। ଟମାଟୋ ରେଟ୍ ଆଜିର ରେଟ୍ ଆମ ପାଖରେ 40ରୁ 45 ଟଙ୍କା ଅଛି, ଆଉ 55ରୁ 60 ଟଙ୍କା ବଜାରରେ ଅଛି। ଏଇ ଯୋଉ ଚିଠାଟି ଆପଣ ଦେଇଛନ୍ତି, ଏଇଟା 1 ନମ୍ବର ହାଟର ଚିଠା ନା ଭୁବନେଶ୍ୱରରେ ଥିବା ଯେତେଗୁଡ଼ି ହାଟ 4 ନମ୍ବର? ନା, ଏଇଟା 1 ନମ୍ବର ହାଟରେ, ଯେହେତୁ ହୋଲସେଲ ମଣ୍ଡି, 1 ନମ୍ବର ହାଟରେ ବିକ୍ରୟ ସଂସ୍ଥା। ଏଠୁ ଗଲା ପରେ 3 ହାତ ହୋଇଯାଉଛି, କାରଣ ଆମେ ହୋଲସେଲର, ଆମଠୁ ଏମାନେ ସବ୍ ହୋଲସେଲର ସହ ରିଟେଲ ସେଲର ନେଲେ, ତାଙ୍କଠୁ ଯେଉଁମାନେ ବାଛି ବୁଛିକି ସମ୍ପୂର୍ଣ୍ଣ ଲିଗାଲ ଜିନିଷ ନେଇଗଲେ, ଘର ପାଖରେ ଯାଇ 100 ଗ୍ରାମ, 50 ଗ୍ରାମ, 200 ଗ୍ରାମ ପଟି ପହଞ୍ଚେଇଲେ, ତାଙ୍କର ISA, IPS, ISA, OSA officer ମାନେ କିଣିଲେ, ସେମାନେ ଯେଉଁ ରେଟ୍ କିଣିବେ ସେଇଟା ସରକାର ପାଖରେ ପହଞ୍ଚିବା ଠିକ୍ ନୁହଁ। ଜନସାଧାରଣ ଯେଉଁ ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ କେଉଁ ରେଟ୍ରେ କିଣିଲେ ସେମାନଙ୍କୁ ହେଉଛି ସରକାର ତା ଉପରେ ନିର୍ଭରଶୀଳ ହେବ। ଜଣେ IPS 3,25,000 ଦରମା ପାଉଛି, ସିଏ ତାର କହିବ ମୁଁ ଗୋଟେ ଛପେଇକି ଆଣିକି ପିପିଲିରୁ ମୋତେ ପୋଟଳ ଦିଅ 120 ଟଙ୍କା କିଲୋ, ସେଇଟା କ'ଣ ଆପଣ ସରକାର ପାଖରେ ନିତେଇବେ? 1 ନମ୍ବର ହାଟ ଆଉ 4 ନମ୍ବର ହାଟ ଭିତରେ ଡିଫରେନ୍ସ 3 କିଲୋମିଟର। 3 କିଲୋମିଟର ହେଲେ ବି ସେମାନେ ଏଠୁ ଯାହା ରେଟ୍ ନେଉଛନ୍ତି, ତାପରେ ସିଏ ଏଠୁ ଟ୍ୟାକ୍ସ ପକେଇଲେ, ମାନେ ଟଲି ଭଡ଼ା ଦେଲେ, ଲେବର ଭଡ଼ା ଦେଲେ, ତାପରେ ସେଠି ଯେଉଁ ଆମେ ଏଠି ବିକିଲୁ, ଆମଠୁ କିଣି ନେଲା ପରେ ସିଏ 3 ଜଣ ଲୋକ ଠିଆ କଲେ, ମାଲିକ ଜଣେ, ଷ୍ଟାଫ୍ ଜଣେ, ଓଜନ କରିବାକୁ ଜଣେ, ତାଙ୍କର ଦରମା ସେ ହିସାବ କଲେ। ତାପରେ ଯଦି 3 ଜଣ ଲୋକ ରହିଛନ୍ତି, 3 କୁଇଣ୍ଟାଲ ଜିନିଷ ନେଇଛନ୍ତି, ସିଏ 3 ଜଣ ଲୋକ, ତାଙ୍କୁ 1000 1000 ହେଲେ 3000 ଟଙ୍କା ଦରକାର। ଯଦି 2 କୁଇଣ୍ଟାଲ ଜିନିଷ ନେଇଛନ୍ତି, 15 ଟଙ୍କା କିଲୋରେ ଅଧିକା ବିକିଲେ ତ 3000 ଟଙ୍କା ମିଳିବ ନା, ସିଏ ଚଳିବେ? ଆମେ ସବୁ ହାଟକୁ ନିବେଦନ କରିଛୁ, ଯେହେତୁ ଟ୍ରାନ୍ସପୋର୍ଟ କି ପଡ଼ୁଛି ବା ଲୋକ ସଂଖ୍ୟା ବଢ଼ୁଛନ୍ତି, ଯେହେତୁ ସେମାନଙ୍କର ଚାକିରି ବାକିରି ନାହିଁ, ସେମାନେ ସମସ୍ତେ ଓଡ଼ିଶାରେ ଏବେ 60,000ରୁ 70, 60 ଲକ୍ଷରୁ 70 ଲୋକ ଓଡ଼ିଶାରେ ମୋର ପରିବା ବ୍ୟବସାୟ କରୁଛନ୍ତି। ସମସ୍ତଙ୍କ ସାଥିରେ ଆମେ କୋଅପରେସନ୍ ରଖିଛୁ। ସମସ୍ତେ ଜାଣିଛନ୍ତି ଯେ 3 ଭାଗରେ ଲୋକଙ୍କ ପାଖରେ ଯାଇକି 4 ଭାଗରେ ପହଞ୍ଚୁଛି। ରିଲାଏନ୍ସ ବି ତା ପାଖରେ ଯେଉଁ ପହଞ୍ଚୁଛି, ଆମଠୁ ଯାଇକି 3 ଭାଗ ହେଇକି ସିଏ ବି ତା ରେଟ୍ ବିକୁଛି। କିନ୍ତୁ ଆମ ପାଖକୁ ଯେଉଁ ଆସୁଛି, ବାହାର ରାଜ୍ୟ ପଠାଉଛି, ତାର ସମ୍ପୂର୍ଣ୍ଣ ଲିଷ୍ଟ ମୁଁ ଆପଣଙ୍କ ପାଖରେ ପଇଠ କରୁଛି ବା ଇଏ କରୁଛି। କିନ୍ତୁ ଖବର ଦେଉଛନ୍ତି, ଭୁଲ ଖବର ଦେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଇଏ ଯେଉଁ ପରିବା ଆସୁଛି, ଆହାର ଭଗବାନଙ୍କର ଗୋଟେ ସିର୍ଜନା ଅଛି, ଯେଉଁ ସିର୍ଜନା ବଳରେ ପରିବା ଚାଷ ହେଉଛି। ଶୀତ ଦିନେ ଓଡ଼ିଶାରେ ଟମାଟୋ, ବନ୍ଧା ଯାହା ଲଗେଇବେ, ଶୀତ ଦିନେ ସିଏ ଡିସେମ୍ବର ମାସ ତକ ବାହାରିବ, କାରଣ ବର୍ଷା ଦିନେ ଲାଗିବ, ଡିସେମ୍ବରରେ ବାହାରିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଲାଗିବ। ବା ମାର୍ଚ୍ଚ ପରଠାରୁ ଓଡ଼ିଶାରେ ଯେଉଁ ଫସଲ ଆପଣ କରିବେ ସେ ଫସଲ ଚିଷ୍ଟିବନି କି ହେବ ନାହିଁ। ଏଇ ମାର୍ଚ୍ଚ ପରେ କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଏଇ କିଛି ଲୋକାଲ୍ ଜିନିଷ ବାରିଆଡ଼େ ବା କ୍ଷେତରେ ହେବ, ନହେଲେ ଓଡ଼ିଶାରେ ଧାନ ଚାଷ ହେଉଛି ମୁଖ୍ୟ, ବିରି ଚାଷ ହେଉଛି ମୁଖ୍ୟ। ଏଣୁ ଆମେ ବାହାର ରାଜ୍ୟରେ ଯେହେତୁ ଥଣ୍ଡା ରହୁଛି, ବେଙ୍ଗଲୋରରେ ରହୁଛି, ଉଟିରେ ରହୁଛି, ଅନ୍ୟ ଅନ୍ୟ ଯେଉଁ ରାଜ୍ୟରେ ଯେଉଁ ଥଣ୍ଡା ରହୁଛି, ସିର୍ଜନା ଭଗବାନଙ୍କ ଅନୁସାରେ ଯେଉଁ ସିର୍ଜନା ହେଇଛି ସେଇ ରାଜ୍ୟରୁ ସେଇ ଟାଇମ୍ରେ ଫସଲ ବାହାରେ। କିନ୍ତୁ ଆମେ ଓଡ଼ିଶାରେ ସବୁ ପ୍ରକାର ଫସଲ ପହଞ୍ଚିବା ପାଇଁକି ଆମେ ସବୁବେଳେ ତତ୍ପର ରହୁ, ଆଉ ସବୁ ଜିନିଷ ଆମେ ଓଡ଼ିଶାରୁ ଆଣି ଏଠି ପହଞ୍ଚାଉ, କିନ୍ତୁ ଯାହା ନର୍ମାଲ ରେଟ୍। କିନ୍ତୁ ଆମେ ସବୁବେଳେ ସହଯୋଗ କରୁଛୁ, ତାଙ୍କୁ ସାମ୍ନା କରୁଛୁ। ତାଙ୍କର ଯୋଉ ବ୍ୟବସାୟ ପାଇଁ କି ତାଙ୍କର ଯୋଉ ମାର୍କେଟ ଦରକାର ତାଙ୍କୁ ଆପଣ ସହଯୋଗ କରିବା ସହ ତାଙ୍କୁ କିଛି ଆର୍ଥିକ ଅନୁଦାନ ଦଉଛନ୍ତି ଯୋଉଟା କି ସେମାନେ ମାର୍କେଟ ଲିକେଜ ହେଇପାରିବ ତାଙ୍କ ପ୍ରଡକ୍ଟ? ହଁ, ସବୁ ଦେଉଛୁ ନା, ଚାଷୀମାନଙ୍କୁ ପଇସା ଦେଉଛୁ, ଚାଷୀକି ଦେଉଛୁ। କିନ୍ତୁ ଓଡ଼ିଶାରେ ଆଜ୍ଞା ଫସଲ ହେଇପାରିବ ନାହିଁ। ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ମାନେ ଆମର କୋଲ୍ଡ ଷ୍ଟୋର ଦରକାର, ଓଡ଼ିଶାରେ କୋଲ୍ଡ ଷ୍ଟୋର ଆବଶ୍ୟକତା ନାହିଁ, କାହିଁକିନା ପରିବା କେବେ 3 ଦିନ ରହିବ ନାହିଁ। ଯଦି ଗାଡ଼ି ଆସୁଛି 5 ଘଣ୍ଟା ଠିଆ ହେଇଯିବ, ତାହେଲେ ସେ ପରିବା ସେ ଗାଡ଼ିରେ ସଡ଼ିଯିବ। ଆଉ କୋଲ୍ଡ ଷ୍ଟୋରରେ ରହିବା ଜିନିଷ ପରିବା ବିଷୟରେ ଖାଲି ଗାଜର, ବିଟ୍ ଆଉ ଆଳୁ, ପିଆଜ, ଅଦା ରସୁଣ ଭିତରେ ଖାଲି ଆଳୁ। ଅନ୍ୟ ଜିନିଷ କୋଲ୍ଡ ଷ୍ଟୋରରେ କୌଣସି ଜିନିଷ ରହେନି। ଯାହା କହୁଛନ୍ତି ସରକାର ବିରୁଦ୍ଧରେ ତାହା ଭିତ୍ତିହୀନ। କାରଣ ଆମେ କଂଗ୍ରେସ ଟାଇମ୍ରେ ସେଇଆ କହିଯାଇଥିଲୁ, ଜନତା ଟାଇମ୍ରେ ସେଇଆ କହିଯାଇଛୁ, ବିଜେଡ଼ି ଟାଇମ୍ରେ ସେଇଆ କହିଛୁ, ବିଜେପି ଟାଇମ୍ରେ ବି ସେଇଆ କହୁଛୁ। ଆମେ ସବୁବେଳେ ସରକାର ସାଥିରେ ଅଛୁ, ସରକାର ପଛରେ ନୁହଁ ଶତ୍ରୁତା କରିବେ। ସରକାର ସାଥିରେ ଅଛୁ, ସରକାର ଯାହା ଆମର ସମସ୍ୟା ହେଉଛି ଆମେ ସରକାରରେ ପହଞ୍ଚଉଛୁ। ଗଣମାଧ୍ୟମ ପ୍ରସାରଣ ହେଲା ପରେ, ଗଣମାଧ୍ୟମ ପେପର ବାହାରିଲା ପରେ ଯେଉଁ ଲୋକମାନେ ପଢିଛନ୍ତି ସେମାନେ ଭୟଭୀତ ଥିବେ, ସେମାନଙ୍କୁ ମେସେଜ କ'ଣ ଦେବେ? ସେମାନଙ୍କୁ ମେସେଜ ଦେଉଛୁ ଯେ ଯାହା ଭୁବନେଶ୍ୱରକୁ ଆସନ୍ତୁ, ଭୁବନେଶ୍ୱରରେ ଲିଗାଲ ରେଟ୍ରେ ପରିବା ଦିଆଯାଉଛି। ଆଜିର ବଜାର ଅନୁଧ୍ୟାନ କରନ୍ତୁ, କିନ୍ତୁ ଲୋକଙ୍କର ହିସାବରେ ପରିବା ଆସୁଛି। ସବୁ ଜିନିଷ ଗୋଟେ ଛୁଇଁ ହେଉଛି ସଜନା ଛୁଇଁ 3 ପ୍ରକାର। ଗୋଟେ ରାଣୀ ସଜନା ଅଛି, ତାକୁ VIP ଖାଇବେ। ଗୋଟେ 3 କଣିଆ ସଜନା ଅଛି, ତାକୁ ମଧ୍ୟଶ୍ରେଣୀ ବ୍ୟକ୍ତି ଖାଇବେ। ଗୋଟେ ଲୋକାଲ ସଜନା ଅଛି, ତାକୁ ତଳ ଶ୍ରେଣୀର ଲୋକ ଖାଇବେ। କାରଣ ସଜନା କିଲୋ ଆଜିର ବଜାର ବି ଆମ ପାଖରେ 15ରୁ 30 ଟଙ୍କା, ତାକୁ ନେଇକି 15 ଟଙ୍କା ବାଲା 25 ଟଙ୍କା ବିକିଲେ, 30 ଟଙ୍କା ବାଲା 40 50 ଟଙ୍କା ବିକିଲେ। ଏଣୁ ସବୁ ପ୍ରକାର ପରିବାର 3 ପ୍ରକାର 4 ପ୍ରକାର ଭେରାଇଟି ଅଛି। ଆଚ୍ଛା, ଆପଣ ସ୍ୱଚ୍ଛତା ରଖିବା ପାଇଁ ରେଟ୍ ଚାର୍ଟ ମାରିବେ? ନାଇଁ, ଆମେ ତ ସବୁବେଳେ ରେଟ୍ ଚାର୍ଜ ଦେଉଛୁ, ସରକାର ପାଖରେ ପହଞ୍ଚଉଛୁ ସବୁବେଳେ। ମିଡ଼ିଆ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ଆମେ ରେଟ୍ ଚାର୍ଜ ଦେଉଛୁ। ହୋଲସେଲ୍ ମଣ୍ଡିରେ ଏଇଆ, ହାଟରେ ଆମର ଏଇଆ, କିନ୍ତୁ ବାହାରକୁ ଗଲା ପରେ ସିଏ ଅଲଗା ରୁଟ୍କୁ ଧରୁଛି। କାରଣ କିଏ କାହାର ଗଲା 100 ଗ୍ରାମ କିଣିଲା, ଜଣେ 100 ଗ୍ରାମ 10 କିଲୋ ଜିନିଷ ଆଣିଦେବ, 100 ଗ୍ରାମ ନେବ 100 ଜଣଙ୍କୁ ବିକିବ, ସେ କେତେ ରେଟ୍ ବିକିବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁଦାନ କହୁଛି, ଆପଣ ସୁଧାକର ପଣ୍ଡାଙ୍କ ସାଥିରେ ଆଲୋଚନା କରନ୍ତୁ, ସିଏ ଏଥିରୁ ଦୂରେଇ ରୁହନ୍ତୁ। ସରକାରକୁ ମିଥ୍ୟା ଇଏ କହିଥିବା ଆଉ ଯାଇକି ସେଣ୍ଟରରେ ଆମର ପରିବା ବିଷୟରେ ଆଲୋଚନା କରିଥିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟାକୁ ଆମେ ସ୍ୱାଗତଯୋଗ୍ୟ କରୁନୁ। ତେଣୁ ସିଏ ଯେହେତୁ ପରିବା ଆସୋସିଏସନ୍ ସାଥିରେ ନାହାନ୍ତି, ପରିବା ବିଷୟରେ ବା ଆଳୁ ପିଆଜ ବିଷୟରେ କୌଣସି କରନ୍ତୁନି। ଆଳୁ ପିଆଜ ହେଲେ ଆମର ଶକ୍ତି ମିଶ୍ର ସାଥିରେ ଆଲୋଚନା କରନ୍ତୁ, ପରିବା ବିଷୟ ହେଲେ ମୋ ସାଥିରେ ବା ମୋ ସେକ୍ରେଟାରୀ ବା ମୋର ସହକର୍ମୀ ଅଛନ୍ତି କେଶା ଦେଖିବେ, ଏମାନଙ୍କ ସାଥିରେ ଆଲୋଚନା କରନ୍ତୁ। ସେମାନେ ଦେଉଥିବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଣୁ ଯଦି 24 ଘଣ୍ଟା ଭିତରେ ଆପଣମାନଙ୍କଠାରୁ ଶୁଣି ସେ ଆମକୁ ସରକାର ପାଖରେ ଏ ଯେଉଁ କଥା କହିଛନ୍ତି ତା ଉପରେ କ୍ଷମା ପ୍ରାର୍ଥନା ନ କରନ୍ତି ବା ଜନସାଧାରଣ ନ କରନ୍ତି, ନିଶ୍ଚିନ୍ତ ଆମେ ତାଙ୍କ ନାଁରେ FIR ମହାସଂଘ ତରଫରୁ ଦିଆଯିବ, ମହାଜନ ସଂଘ ତରଫରୁ ବି FIR ଦିଆଯିବ।